ପାହାଳ ରସଗୋଲା ଉଦ୍ୟୋଗୀ ଓ ପ୍ରସ୍ତୁତକାରୀ ସମିତି ପକ୍ଷରୁ ରସଗୋଲା ଦିବସ ପାଳିତ ହୋଇଛି। ମେୟର ସୁଲୋଚନା ଦାସ, ଭୁବନେଶ୍ୱରର ମଧ୍ୟ ଏବଂ ଉତ୍ତର ବିଧାୟକ ଅନନ୍ତ ଜେନା ଓ ସୁଶାନ୍ତ ରାଉତଙ୍କ ସହିତ ବିଧାୟକ ଶଶିଭୂଷଣ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ରସଗୋଲା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ନୀଳାଦ୍ରି ବିଚାରେ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରନ୍ତି। ସେଥିପାଇଁ 2015 ମସିହାରୁ ପ୍ରତିବର୍ଷ ନୀଳାଦ୍ରି ବିଜେକୁ ରସଗୋଲା ଦିବସ ଅବସରରେ ପାଳନ କରିଆସୁଛନ୍ତି ପାହାଳ ରସଗୋଲା ଉଦ୍ୟୋଗୀ ଓ ପ୍ରସ୍ତୁତକାରୀ ସମିତି। ରସଗୋଲା ଯୁଦ୍ଧରେ ଓଡ଼ିଶା ଓ ଜଗନ୍ନାଥଙ୍କର ବିଜୟ ହୋଇଛି। ଏବେ ଓଡ଼ିଶାର ରସଗୋଲା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପାହାଳ ରସଗୋଲାର ବହୁଳ ପ୍ରସିଦ୍ଧି ଆଉ ପ୍ରଚାର ପାଇଁ ରସଗୋଲା କ୍ଲଷ୍ଟର ନିର୍ମାଣ ପାଇଁ ରାଜ୍ୟ ସରକାର ଫୁଲନଖରା ନିକଟରେ 1.5 ଏକର ଜମି ଯୋଗାଇ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ ବୋଲି କହିଛନ୍ତି ମେୟର। ଆଜି ରସଗୋଲା ଦିବସରେ ସମସ୍ତ ରସଗୋଲା ବ୍ୟବସାୟୀ ସମସ୍ତଙ୍କୁ ଏବଂ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପାହାଳ ବ୍ୟବସାୟୀ ମହାସଂଘ କିଭଳି ଭାବରେ ରସଗୋଲାକୁ ବିଶ୍ୱ ଦରବାରରେ ପହଞ୍ଚାଇବେ, ପ୍ରୋସେସିଂ ୟୁନିଟ୍ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ 1.5 ଏକର ଜାଗା ମଧ୍ୟ ଯୋଗାଇ ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ସେ ପ୍ରୋସେସିଂ ୟୁନିଟ୍ ଆରମ୍ଭ ହେବ ଏବଂ ବ୍ୟବସାୟୀ ମହାସଂଘ ନିଶ୍ଚିତ ଭାବରେ ସେଥିରୁ ଫାଇଦାମନ୍ଦ ହୋଇପାରିବେ ଏବଂ ଏ ବିଶ୍ୱସ୍ତରରେ ବିଶ୍ୱର ଯେଉଁ କୋଣ ଅନୁକୋଣରେ ରହିଲେ ମଧ୍ୟ ପାହାଳର ସେଇ ନରମ ନରମ ରସଗୋଲା ସମସ୍ତେ ଖାଇବାକୁ ପାଇବେ। ଆମର ପାହାଳଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରସଗୋଲା ଦିବସ ପାଳନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଏ ଯେଉଁ ଜାଗା ଦିଆଯାଇଛି, ସମସ୍ତ ବ୍ୟବସାୟୀ ସଂଘ ପୁରା ଖୁସି ଅଛନ୍ତି ଯେ ସରକାର ତାଙ୍କୁ ସାହାଯ୍ୟ କରିଥିବାରୁ, ଏବଂ ତା ସହିତ କିଭଳି ଭାବରେ ଆଗାମୀ ଦିନରେ ରସଗୋଲାକୁ ବିଦେଶକୁ ପଠାଯାଇବ ଏବଂ ଦେଶ ବିଦେଶକୁ ପଠାଯିବ ତା ଉପରେ ମଧ୍ୟ ସମସ୍ତ ବ୍ୟବସାୟୀ ସଂଘ ପୁରା ସମସ୍ତେ ଖୁସି ହୋଇକି ଆଜି ଏହି ରସଗୋଲା ଦିବସକୁ ପାଳନ କରୁଛନ୍ତି। ଆମର ଏବେ DPR ପ୍ରସ୍ତୁତି ଚାଲିଛି। MSME ମାଧ୍ୟମରେ DPR ହେଲା ପରେ ଆମର DPR ଦିଲ୍ଲୀ ଯିବ। ଏଠୁ ଆପ୍ରୁଭ୍ ହୋଇକି ଆସିଲା ପରେ ଆମର କ୍ଲଷ୍ଟର କାମ ବା ଯେଉଁଟା କମନ୍ ଫାସିଲିଟି ସେଣ୍ଟର CFC କାମ ଆରମ୍ଭ ହେବ। ଆପଣମାନେ ରସଗୋଲା ଦିବସ ହେଉ ବା ଯେକୌଣସି ରସଗୋଲା କମ୍ପିଟିସନ୍ ଯାହା ଏଇ ମିଡ଼ିଆ ଭାଇମାନେ ଆପଣମାନଙ୍କ ଦ୍ୱାରା ସବୁଆଡ଼େ ପ୍ରଚାର ପ୍ରସାର ହେବା ଦ୍ୱାରା ପାହାଳ ରସଗୋଲା ଫେମସ୍ ହେଇଛି, ତେଣୁ ଆପଣଙ୍କୁ ଆଗ ଧନ୍ୟବାଦ।